ଜୟ ଜଗନ୍ନାଥ ବନ୍ଧୁଗଣ, ନମସ୍କାର। ସ୍ୱାଗତ କରୁଛି ଆପଣଙ୍କୁ ଆମର ଏ ଚ୍ୟାନେଲକୁ। ବନ୍ଧୁଗଣ, ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ତିଥିକୁ ଅକ୍ଷୟ ତୃତୀୟା ବା ଅକ୍ଷି ତୃତୀୟା ଭାବରେ ପାଳନ କରାଯାଇଥାଏ। ଏହି ଦିନଟି ଏତେ ବଡ଼ ଶୁଭ ଦିନ ଯେ ଆପଣ ଯେଉଁ ବି କାର୍ଯ୍ୟ କରିବେ, ତାହା ଅତ୍ୟନ୍ତ ଶୁଭଦାୟକ ହୋଇଥାଏ ବୋଲି ଆମର ବିଶ୍ୱାସ ରହିଛି। କେବଳ ସେତିକି ନୁହେଁ ବନ୍ଧୁଗଣ, ଏହି ଦିନ କିଛି ବି ନୂତନ ଦ୍ରବ୍ୟ ଘରକୁ ଆଣିବା ଦ୍ୱାରା ଅକ୍ଷୟ ପୁଣ୍ୟର ପ୍ରାପ୍ତି ହୋଇଥାଏ ବୋଲି ମଧ୍ୟ ଆମର ଅତୁଟ ବିଶ୍ୱାସ ରହିଛି। ଅବଶ୍ୟ ବନ୍ଧୁଗଣ, ଅକ୍ଷୟ ତୃତୀୟା ଦିନ କିଛି ଖାସ୍ ଉପାୟ କରିବା ଦ୍ୱାରା ଜୀବନରେ ବିଭିନ୍ନ ସମସ୍ୟାରୁ ମୁକ୍ତି ମିଳିଥାଏ ବୋଲି ଶାସ୍ତ୍ରରେ ବର୍ଣ୍ଣିତ ଅଛି। ଏହି ଦିନ ସୁନା କିଣିବାର ମାନ୍ୟତା ରହିଥିଲେ ହେଁ ସମସ୍ତଙ୍କ ଜୀବନରେ ସୁନା କିଣିବାର ଭାଗ୍ୟ ନଥିବାରୁ ଏହି ତିଥିରେ ସୁନା ବ୍ୟତୀତ ଅନ୍ୟ କିଛି ବସ୍ତୁ ଘରକୁ ଆଣି ଆପଣ ମଧ୍ୟ ଆପଣଙ୍କର ସୌଭାଗ୍ୟକୁ ପାଇପାରିବେ। ହଁ ବନ୍ଧୁଗଣ, ଏହି ଦିନଟି ଧନର ଦେବୀ ମାତା ଲକ୍ଷ୍ମୀଙ୍କର ପ୍ରିୟ ଦିନ ହୋଇଥିବାରୁ ତାଙ୍କୁ ପ୍ରସନ୍ନ କରିବା ପାଇଁ ଏହି ଦିନଟିକୁ ଅତ୍ୟନ୍ତ ଶୁଭ ବୋଲି ବିଶ୍ୱାସ କରାଯାଇଥାଏ। ତେବେ ବନ୍ଧୁଗଣ, ଏ ଭିଡ଼ିଓରେ ମୁଁ କହିବି ଆପଣଙ୍କୁ, ହିନ୍ଦୁ ଧର୍ମର ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଅକ୍ଷୟ ତୃତୀୟା ଦିନ ଘରକୁ ସୁନା ବ୍ୟତୀତ ଆଉ କେଉଁ ସବୁ ଜିନିଷ ଆଣିବା ଦ୍ୱାରା ଦେବୀ ଲକ୍ଷ୍ମୀଙ୍କୁ ଖୁସି କରିହେବା ସହିତ ତାର ପ୍ରତିବଦଳରେ ନିଜ ଘରକୁ ଅପାର ସୁଖ ସମୃଦ୍ଧି ଆସିବ ବୋଲି ମାନ୍ୟତା ରହିଛି। ଜାଣିବାକୁ ଚାହୁଁଥିଲେ ଏହି ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। କିନ୍ତୁ ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟାଏ ଲାଇକ୍ କରନ୍ତୁ ଏବଂ ଏହାକୁ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଆଉ ହଁ ଆଜ୍ଞା, ଯଦି ଏପର୍ଯ୍ୟନ୍ତ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଆସନ୍ତୁ ନା ଆଜ୍ଞା, ଜାଣିବା ପବିତ୍ର ଅକ୍ଷୟ ତୃତୀୟା ଦିନ ସୁନା ବ୍ୟତୀତ ଘରକୁ ଆଉ କେଉଁ ସବୁ ଜିନିଷ ଆଣିଲେ ଆପଣଙ୍କ ଘରେ ବୃଦ୍ଧି ପାଇଥାଏ ଅପାର ସୁଖ ଏବଂ ସମୃଦ୍ଧି। ବନ୍ଧୁଗଣ, ଅକ୍ଷୟ ତୃତୀୟା ଦିନ ଆପଣ ହଳଦିଆ ସୋରିଷ ଦାନା ଘରକୁ ଆଣିବା ଦ୍ୱାରା ସ୍ୱୟଂ ମାତା ଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି ବୋଲି ଶାସ୍ତ୍ରରେ ବର୍ଣ୍ଣିତ ଅଛି। ଯଦି ଆପଣ ଏହାକୁ କପଡ଼ାରେ ବାନ୍ଧି ନିଜ ପାଖରେ ରଖନ୍ତି, ତେବେ ନିଜର ନକ୍ଷତ୍ର ଯୋଗ ଦୋଷ ମଧ୍ୟ ଦୂର ହୋଇଥାଏ। ଆଉ ଗୋଟିଏ ଜିନିଷ ହେଉଛି ସୈନ୍ଧବ ଲୁଣ। ବନ୍ଧୁଗଣ, ଅକ୍ଷୟ ତୃତୀୟା ଦିନ ଏହି ଲୁଣକୁ ଘରକୁ ଆଣିବା ଦ୍ୱାରା ମାତା ଲକ୍ଷ୍ମୀ ପ୍ରସନ୍ନ ହେବା ସହିତ ଘରେ ସୁଖ ସମୃଦ୍ଧି ବୃଦ୍ଧି ପାଇଥାଏ ବୋଲି ବିଶ୍ୱାସ। କିନ୍ତୁ ବନ୍ଧୁଗଣ, ଏହାକୁ ଭୁଲରେ ସୁଦ୍ଧା ଅକ୍ଷୟ ତୃତୀୟା ଦିନ ଖାଆନ୍ତୁ ନାହିଁ। ଏହାଦ୍ୱାରା ଖରାପ ପ୍ରଭାବ ମଧ୍ୟ ପଡ଼ିଥାଏ। ହଁ ଆଜ୍ଞା, ଏହି ଦିନ ଆପଣ ମାଟିର ଦୀପ ଆଣି ସେହି ଦୀପକୁ ପ୍ରତିଦିନ ଘରେ ଜଳାଇବା ଦ୍ୱାରା ଧନ ଏବଂ ଐଶ୍ୱର୍ଯ୍ୟ ଇତ୍ୟାଦି ବୃଦ୍ଧି ପାଇଥାଏ। ବନ୍ଧୁଗଣ, ମାଟିର ଦୀପକୁ ଶାସ୍ତ୍ରରେ ସୁନା ସହିତ ସମାନ ଭାବରେ ତୁଳନା କରାଯାଇଥାଏ। ଆଉ ବି ଗୋଟିଏ କଥା ମନେ ରଖନ୍ତୁ ବନ୍ଧୁଗଣ, ଯେ ଅକ୍ଷୟ ତୃତୀୟା ଦିନ ଘରକୁ ଯେକୌଣସି ଫଳ କିଣି ଆଣିବା ହେଉଛି ଶୁଭଦାୟକ ବୋଲି ଶାସ୍ତ୍ରରେ ବର୍ଣ୍ଣିତ ଅଛି। ଏହା ବ୍ୟତୀତ ଏହି ଦିନ ଘରକୁ କପା ତୁଳା ଆଣି ତାହାକୁ ନିୟମିତ ପୂଜା ପାଠରେ ବ୍ୟବହାର କରିବା ଦ୍ୱାରା ଘରେ ଧନ ସମ୍ପଦ ବୃଦ୍ଧି ପାଇବା ସଙ୍ଗକୁ ସୁଖ ସମୃଦ୍ଧି ମଧ୍ୟ ବୃଦ୍ଧି ପାଇଥାଏ ତଥା ମାତା ଲକ୍ଷ୍ମୀଙ୍କ ଅପାର କରୁଣା ପ୍ରାପ୍ତ ହୋଇଥାଏ। ହଁ ଆଜ୍ଞା, ଏସବୁକୁ ବାଦ ଦେଲେ ଶଙ୍ଖ, ଗଦା ଏବଂ ପିତ୍ତଳ ବାସନ ମଧ୍ୟ ଘରକୁ ଆଣି ଆପଣ ଧନର ଦେବୀ ମାତା ଲକ୍ଷ୍ମୀଙ୍କର କୃପା ଲାଭ କରିପାରିବେ। ମାତ୍ର ବନ୍ଧୁଗଣ, ଏପରି କିଛି ଜିନିଷ ଅଛି ଯାହାକୁ କି ରାଶି ଅନୁଯାୟୀ ଆପଣ ଘରକୁ ଆଣିପାରନ୍ତି। ଏଇ ଯେମିତିକି ମେଷ ରାଶିର ବ୍ୟକ୍ତିଗଣ ଏହି ଦିନ ମସୁର ଡାଲି ଘରକୁ ଆଣି ମାତା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିପାରିବା କଥା ଶାସ୍ତ୍ରରେ ବର୍ଣ୍ଣିତ। ଠିକ୍ ସେମିତି ବୃଷ ରାଶିର ବ୍ୟକ୍ତିଗଣଙ୍କର ଇଷ୍ଟଦେବୀ ସ୍ୱୟଂ ମାତା ଲକ୍ଷ୍ମୀ ହୋଇଥିବାରୁ ଏହି ରାଶିର ବ୍ୟକ୍ତିଗଣ ଘରକୁ ଚାଉଳ କିଣି ଆଣିଲେ ବର୍ଷ ସାରା ମାତା ଲକ୍ଷ୍ମୀଙ୍କର ଅପାର କରୁଣାରୁ ଧନପ୍ରାପ୍ତିର ଯୋଗ ରହିଛି। ଏବଂ କର୍କଟ ରାଶିର ବ୍ୟକ୍ତିଗଣ ଏହି ଦିନ ଚାଉଳ ଏବଂ କ୍ଷୀର କିଣି ଆଣିବା ଦ୍ୱାରା ସେମାନଙ୍କର ଧନ ଏବଂ ସୁଖ ସମୃଦ୍ଧି ବୃଦ୍ଧି ପାଇଥାଏ। ସିଂହ ରାଶିର ବ୍ୟକ୍ତିଗଣଙ୍କର ପ୍ରଭୁ ସୂର୍ଯ୍ୟ ହୋଇଥିବାରୁ ଏହି ବ୍ୟକ୍ତିଗଣ ନାଲି ରଙ୍ଗର ଫଳ ସହିତ କିଛି ତମ୍ବା ଧାତୁ କିଣିବା ଦ୍ୱାରା ସେମାନଙ୍କର ଭାଗ୍ୟରେ ହୋଇଥାଏ ପ୍ରଭୂତ ପରିବର୍ତ୍ତନ। ବନ୍ଧୁଗଣ, କନ୍ୟା ରାଶିର ବ୍ୟକ୍ତିଗଣ ଏହି ଦିନ ଘରକୁ ମୁଗ ଡାଲି କିଣି ଆଣିବା ଦ୍ୱାରା ଏମାନଙ୍କ ପାଇଁ ଶୁଭ ହେବା ସଙ୍ଗକୁ ମାତା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ଏବଂ ସେମାନଙ୍କ ଜୀବନରେ ସୁଖ ଶାନ୍ତି ମଧ୍ୟ ବଜାୟ ରହିଥାଏ ବୋଲି ଶାସ୍ତ୍ରରେ ବର୍ଣ୍ଣିତ ଅଛି। ତୁଳା ରାଶିର ବ୍ୟକ୍ତିଗଣଙ୍କର ସ୍ୱାମୀ ବା ପ୍ରଭୁ ଶୁକ୍ର ହୋଇଥିବାରୁ ଏହି ରାଶିର ବ୍ୟକ୍ତିଗଣ ଏହି ଦିନ ଘରକୁ ଚାଉଳ ଏବଂ ଚିନି କିଣି ଆଣିବା ଉଚିତ ଅଟେ। ଏହାଦ୍ୱାରା ସେମାନଙ୍କ ଜୀବନରେ ସୁଖ ଶାନ୍ତି ବଜାୟ ରହିଥାଏ ଏବଂ ଘରେ ଧନ ସମ୍ପଦ ବୃଦ୍ଧି ପାଇଥାଏ ବୋଲି ବିଶ୍ୱାସ। ବିଛା ରାଶିର ବ୍ୟକ୍ତିଗଣ ଏହି ଦିନ ଘରକୁ ଗୁଡ଼ କିଣି ଆଣି ତାହାକୁ ମାତା ଲକ୍ଷ୍ମୀଙ୍କ ପାଖରେ ଭୋଗରେ ଲଗାଇ ସେବନ କରିବା ଦ୍ୱାରା ସେହି ସମାନ ଫଳ ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଛି। ଅର୍ଥାତ୍ ବର୍ଷ ସାରା କେବେ ବି ଅଭାବଜନିତ ଯନ୍ତ୍ରଣା ଭୋଗ କରିବାକୁ ସେମାନଙ୍କୁ ପଡ଼ିନଥାଏ। ଧନୁ ରାଶିର ବ୍ୟକ୍ତିଗଣ ମାତା ଲକ୍ଷ୍ମୀଙ୍କର କୃପା ଲାଭ କରିବା ପାଇଁ ପାଚିଲା କଦଳୀ କିମ୍ବା ହଳଦିଆ ଧାନ କିଣି ଆଣିବା ଦ୍ୱାରା ସେମାନଙ୍କ ସୁଖ ସମୃଦ୍ଧି ଏବଂ ଐଶ୍ୱର୍ଯ୍ୟ ଇତ୍ୟାଦି ବୃଦ୍ଧି ପାଇଥାଏ। ହଁ ଆଜ୍ଞା, ମକର ରାଶିର ବ୍ୟକ୍ତିଗଣ ଏହି ଦିନ କଳା ମୁଗ ଡାଲି କିମ୍ବା ଦହି କିଣି ଆଣିବା ହେଉଛି ଅତ୍ୟନ୍ତ ଶୁଭଦାୟକ। କୁମ୍ଭ ରାଶିର ବ୍ୟକ୍ତିଗଣ ଏହି ଦିନ କଳା ରାଶି କିଣି ଆଣିବା ହେଉଛି ଶୁଭଦାୟକ ଅଟେ। ସେହି ରାଶିକୁ ନିୟମିତ ମାତା ଲକ୍ଷ୍ମୀଙ୍କର ପୂଜା ପାଠରେ ବ୍ୟବହାର କରିବା ଦ୍ୱାରା ଧନର ଅଭାବ ପରିଲକ୍ଷିତ ହୋଇନଥାଏ। ଏବଂ ଶେଷରେ ମୀନ ରାଶିର ବ୍ୟକ୍ତିଗଣ ଏହି ପବିତ୍ର ଅକ୍ଷୟ ତୃତୀୟା ତିଥିରେ ହଳଦୀ ଏବଂ ବୁଟ ଡାଲି କିଣି ଆଣିବା ଦ୍ୱାରା ସେମାନଙ୍କ ଜୀବନରେ ସୁଖ ସମୃଦ୍ଧି ତଥା ଖୁସିର ଦିନ ଆସିଥାଏ ବୋଲି ଶାସ୍ତ୍ରରେ ବର୍ଣ୍ଣିତ ଅଛି। ବନ୍ଧୁଗଣ, ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଏହାକୁ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ ଏବଂ ଏପର୍ଯ୍ୟନ୍ତ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ପରବର୍ତ୍ତୀ ଭିଡ଼ିଓରେ ପୁଣି ସାକ୍ଷାତ ରହୁଛି। ନମସ୍କାର।